नमस्कार साଙ୍ଗमाने ମୁଁ ଆପଣଙ୍କୁ କହିବି ଆପଣମାନେ କିଭଳି ଆପଣ ଖାସକୁ ଶୀଘ୍ର ଭଲ କରିପାରିବେ। ଏହା ହେଉଛି ଏକ ପତ୍ର ଯାହାର ନାଁ ହେଉଛି ବାସଙ୍ଗ ପତ୍ର। ଆକୁ ଆପଣ କିଛିଟା ନେବେ ଏବଂ ଗୋଟେ ପାତ୍ରରେ ପାଣି ନେବେ। ପାଣିରେ ଏହାକୁ ଛିଣ୍ଡାଇକି ପକାଇବେ। ପକାଇ ସାରିଲା ପରେ ଏହାକୁ ଗ୍ୟାସରେ ବସାଇବେ ଏବଂ କିଛି ବଏଲ୍ କରାଇବେ। ବଏଲ୍ କରିକି ତାର ରସକୁ ସେଥିରେ ବାହାର କରିବେ। ବାହାର କରିସାରିଲା ପରେ ଆପଣମାନେ ଗୋଟେ ପାତ୍ର ନେବେ। ପାତ୍ରରେ ସେ ରସକୁ ବାହାର କରିଦେବେ। ବାହାର କରିସାରିଲା ପରେ ସେଥିରେ କିଛି ମହୁକୁ ଆପଣମାନେ ମିଶାଇବେ। ମିଶାଇ ସାରିଲା ପରେ ଆପଣମାନେ ଏହାକୁ ସିଧାସଳଖ ପିଇପାରିବେ। ତାପରେ କିଛି କଳା ଜିରା ନେବେ। କଳା ଜିରାକୁ ଆପଣମାନେ ଟିକେ ଉଷୁମ କରିଦେବେ ବା ଗରମ କରିଦେବେ, ଯେପରିକି ତାକୁ ଆମେ ଗୁଣ୍ଡ କରିପାରିବା। ଭଲ ଭାବରେ ତାକୁ କୌଣସି ତାୱା ହେଉ କି କଡ଼େଇରେ ଭାଜିବେ। ଭାଜି ସାରିଲା ପରେ ତାକୁ ଗୁଣ୍ଡ କରିବା ପାଇଁ ଗୋଟେ କୌଣସି ଏକ ପାତ୍ରରେ ନେବେ। ତାକୁ ଗୁଣ୍ଡ କରିବେ, ଭଲ ଭାବରେ ଗୁଣ୍ଡ କରିବେ, ଯାହାଫଳରେ କି ଏହା ମଧ୍ୟ ମହୁ ସହିତ ମିଶିପାରିବ ଭଲ ଭାବରେ। କିଛି ଗୋଟେ ପାତ୍ରରେ ଏହାକୁ ନେବେ, ସେଥିରେ କିଛି ମହୁ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ଏହାକୁ ଆପଣମାନେ ଖାଇପାରିବେ। ଖାଇଲେ ଇଏ ଆପଣଙ୍କ ବହୁତ ଜଲ୍ଦି ଖାସକୁ ଭଲ କରିପାରିବ। ଓ ଶେଷରେ ଆପଣଙ୍କୁ କହିବି, କଫ ଖାସ ଭଲ ହେବା ପାଇଁ ଆପଣମାନେ ଗୋଟେ ତେଜପତ୍ର ନେବେ, ତାକୁ ରାଉଣ୍ଡ ସେପ୍ କରିବେ ଏବଂ ତାକୁ ଜଳାଇ ଦେବେ। ଜଳାଇ ଦେଇ ସାରିଲା ପରେ ଆପଣମାନେ ଏହାକୁ ପାଟିରେ ଶୋଷାଡ଼ିବେ। ଶୋଷାଡ଼ିଲେ କ'ଣ ହେବ, ଏହା ଧୂଆଁ ଆପଣଙ୍କ ପାଟିକୁ ଯାଇକି ଆପଣଙ୍କ ଖାସକୁ ବହୁତ ଜଲ୍ଦି ଭଲ କରିପାରିବ। ଧନ୍ୟବାଦ।